ମଣିଷର ଅଧିକ ବିଶ୍ୱାସ, ସହାୟତା ଏବଂ ଦୟା କେବେ କେବେ ସମସ୍ୟାରେ ପକାଇ ଦେଇଥାଏ। ଏହି ଚିତ୍ରଟି ସେଇ ବିଷୟରେ କିଛି ଦର୍ଶାଉଛି। ପ୍ରଥମ ଚିତ୍ରଟି ପୂର୍ବର ଅବସ୍ଥା ଦେଖାଉଛି, ଯେଉଁଠାରେ ଜଣେ ବ୍ୟକ୍ତିଗାତରେ ପଡ଼ିଯାଇଥିବା ମହିଳାଙ୍କୁ ନିଜର ସମସ୍ତ ଶକ୍ତି ଲଗାଇ ବାହାର କରିବାକୁ ଚେଷ୍ଟା କରୁଛନ୍ତି, ଆଉ ମହିଳା ଜଣକ ନିରାପଦରେ ବାହାରିଯିବାକୁ ଆଶା କରୁଛନ୍ତି। କିନ୍ତୁ ଦ୍ୱିତୀୟ ଚିତ୍ରଟି ପରର ଅବସ୍ଥା ଦେଖାଉଛି, ଯେଉଁଥିରେ ସେହି ମହିଳା ଜଣକ ନିରାପଦରେ ବାହାରିଯିବା ପରେ ସାହାଯ୍ୟ କରିଥିବା ବ୍ୟକ୍ତିଙ୍କୁ ପଛକୁ ଛାଡ଼ି ଚାଲିଯାଉଛନ୍ତି ଏବଂ ଉଦ୍ଧାର ପାଇଥିବା ବ୍ୟକ୍ତି ଜଣକ ବିନା କୌଣସି କୃତଜ୍ଞତା ପ୍ରକାଶ କରି ଚାଲିଯାଉଛନ୍ତି। ସର୍ବଶେଷରେ ଏହା ଆମକୁ ଶିଖାଏ ଯେ କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ବେଳେ ବେଶୀ ଅଧିକ ଆଶା ରଖିବା ନୁହେଁ, କାରଣ ଆପଣ ସବୁବେଳେ ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କଠାରୁ ଫଳ ପାଇବା ଆଶା କରୁଥିଲେ ଏହା ଆପଣଙ୍କୁ ଦୁଃଖ ଦେଇପାରେ। ଏହି ଚିତ୍ରଟି ସମାଜରେ ଥିବା ଏକ କଠୋର ବାସ୍ତବତାକୁ ଦେଖାଉଛି, ଯାହା ଅନେକ ଲୋକଙ୍କୁ ପ୍ରଭାବିତ କରିଥାଏ। ଆପଣଙ୍କର ଏହା ଉପରେ କିଛି ଅନୁଭବ କିମ୍ବା ମତାମତ ଥିଲେ କମେଣ୍ଟ କରି ଜଣାଇପାରିବେ।